हेलो गाइस देखो मिट्टू चिट्टू मिट्टू मिट्टू तो এই মিট্টু মিট্টু আয় ଝଗଡ଼ା କାହିଁ ନାଗୁଛ ମିଟୁ କ'ଣ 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 ଖୋଜୁଛୁ କ'ଣ ଏସ୍ କ'ଣ ଖାଇବ ନା କ'ଣ ପିଜୁଳି ଖାଅ ପିଜୁଳି ପିଜୁଳି ଏଇ ମିଟୁ ମିଟୁ ଏଇ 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 ଏ କାମୁଡ଼ିବ ଏଇଟା କାମୁଡ଼ିବ ଏମିତି ମୁହଁ ଦେଖି ମିଟୁ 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 ମୁହଁ ଦେଖି ଏଠି ଚାହା ତ ଏଠି ଚାହା ଏଇ ମିଟୁ ଦେଖି ଦେଖି ମୁହଁ ଦେଖି କ'ଣ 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 ଟିକ୍ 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 এই মিট্টু এই দেখি মিট্টু କ'ଣ କି ଚାହିଁଲୁ ଟିକେ କ'ଣ ବାହାରକୁ ଆସିବୁ ହଁ ବାହାରକୁ ଆସିବୁ ହଁ ମିଟୁ ବାହାରକୁ ଆସିବୁ ଏସ୍ এই চিন্টু মিটু এই মিটু ମୋ କାମୁଡ଼ି ଦେବୁ ମିଟୁ କାମୁଡ଼ କାମୁନ କାମୁଡ଼େ କାମୁଡ଼େ କ'ଣ ହେଉଛି ତୋର